ପରିବେଶ ସମ୍ପୂର୍ଣ୍ଣ ଭକ୍ତିମୟ ରହିଛି, ପରିବେଶ ସମ୍ପୂର୍ଣ୍ଣ ଜଗନ୍ନାଥମୟ ରହିଛି। ଆପଣ ଜାଣିଛନ୍ତି ଆଜି ଯେହେତୁ ଉଭା ଯାତ୍ରା ପଡ଼ୁଛି, ଗୋଟିଏ ପଟେ ଅଣସର ପିଣ୍ଡିରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି ଦର୍ଶନ ବ୍ୟବସ୍ଥା ଜାରି ରହିବ। ଅନ୍ୟପଟେ ଆଜି ରଥକୁ ଆଜ୍ଞାମାଳ କିଛି ସମୟ ପୂର୍ବରୁ ବିଜେ ହୋଇଯାଇଛି। ମହାପ୍ରଭୁଙ୍କର ଯେତେବେଳେ ମଙ୍ଗଳ ଆଳତୀ ମୈଲମ ତଡ଼ପ ଲାଗି ଅବକାଶ ନୀତି ସରିଥିଲା, ସେତେବେଳେ ସକାଳ ଧୂପ ପୂଜା ବସିଲା ଏବଂ ସକାଳ ଧୂପ ପୂଜା ବସିବା ପରେ ଆଜ୍ଞାମାଳ ଆସିକି ପହଞ୍ଚିଥିଲା ତିନି ରଥରେ। ଏବଂ ବର୍ତ୍ତମାନ ପ୍ରସ୍ତୁତି ହେଉଛି, ତିନି ରଥ ସିଧାସଳଖ ଯିବ ସିଂହଦ୍ୱାର ଠିକି, କାରଣ ଇଏ ହେଉଛି ତିନି ରଥ ଦୃଶ୍ୟ ଆମେ ଦେଖିବାକୁ ଚାହିଁବୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଏଠାରେ ରହିଛି, ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କ ରଥ ପ୍ରଥମେ ରଥ ଖଳାରୁ ଭିଡ଼ା ଯାଇକିରି ସିଂହଦ୍ୱାର ପାଖକୁ ଯିବ ଚିନ୍ମୟୀ। କିନ୍ତୁ ଗୋଟେ ସବୁଠାରୁ ଅଦ୍ଭୁତ କଥା ହେଉଛି ମହାପ୍ରଭୁଙ୍କର କିଭଳି ମାନବୀୟ ଲୀଳା ଚିନ୍ମୟୀ ଦେଖନ୍ତୁ। ମହାପ୍ରଭୁ ସମସ୍ତଙ୍କୁ ଅଗ୍ରାଧିକାର ଦେଇଛନ୍ତି, ଯେତେବେଳେ ରଥ ଖଳାରୁ ସିଂହଦ୍ୱାର ଠିକି ରଥ ଯିବ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଟଣା ହେବ। ଏବଂ ଯେତେବେଳେ ରଥଯାତ୍ରାରେ ରଥ ଟଣା ହେବ, ସେତେବେଳେ ବଡ଼ ଭାଇ ବଳଭଦ୍ରଙ୍କର ପ୍ରଥମେ ରଥ ଟଣା ହେବ। ଏବଂ ଯେତେବେଳେ ହେରା ପଞ୍ଚମୀରେ ଦକ୍ଷିଣ ମୋଡ଼ ହେବ, ଦେବୀ ସୁଭଦ୍ରାଙ୍କ ରଥକୁ ପ୍ରଥମେ ଦକ୍ଷିଣ ମୋଡ଼ କରାଯିବ। ନିଶ୍ଚିତ ମୋଟାମୋଟି ଭାବରେ ମହାପ୍ରଭୁଙ୍କର ଇଏ ବିଚିତ୍ର ସମସ୍ତେ ପ୍ରସ୍ତୁତ ହୋଇଗଲେଣି। ଘଣ୍ଟୁଆମାନେ ମଧ୍ୟ ଚିନ୍ମୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛନ୍ତି, ଯେହେତୁ ରଥକୁ ଆଜ୍ଞାମାଳ ବିଜେ ହୋଇଯାଇଛି। ବର୍ତ୍ତମାନ ରଥ ଟଣା ପ୍ରସ୍ତୁତି ଆରମ୍ଭ ହେବ, ଆଉ କିଛି ସମୟ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଟଣା ହେବ, ପରବର୍ତ୍ତୀ ପର୍ଯ୍ୟାୟରେ ଦେବୀ ସୁଭଦ୍ରାଙ୍କ ରଥ ଟଣା ହେବ ଏବଂ ବଡ଼ ଭାଇ ବଳଭଦ୍ରଙ୍କ ରଥ ଟଣା ହେବ। ଆମ ସହିତ ପରିଚାଳନା କମିଟିର ବରିଷ୍ଠ ସଦସ୍ୟ ଅଛନ୍ତି। ଆଜ୍ଞା, ପ୍ରସ୍ତୁତି ଆରମ୍ଭ ହୋଇଗଲା, ଆଉ କିଛି ସମୟର ଅପେକ୍ଷା। ଜୟ ଜଗନ୍ନାଥ। ଆପଣ ଦେଖିଥିବେ ବହୁ ବର୍ଷ ପରେ ମୁଁ ମୋ ଜୀବନରେ ଦେଖିନି ଯେ ଏହିପରି ଭାବରେ ରଥ ଟଣା ଏତେ ଚଞ୍ଚଳ ହେବା। ମହାପ୍ରଭୁ ସେବାୟତମାନେ ମଧ୍ୟ ବହୁତ ତତ୍ପର ଅଛନ୍ତି, କିପରି ଭାବରେ ଭକ୍ତମାନଙ୍କୁ ଏଇ ଜଗନ୍ନାଥଙ୍କୁ ଆଣିକି ମିଳନ କରିବେ, ଏହି ଏହି ଅପେକ୍ଷାରେ ମହାପ୍ରଭୁ ଆରମ୍ଭ ହେଲା। ଜୟ ଜଗନ୍ନାଥ। ଆରମ୍ଭ ହେଲା, ବିଜେ କାହାଣୀ ବାଜିଲା, ଘଣ୍ଟୁଆମାନେ ଘଣ୍ଟୁଆ କରିବେ। ପୋଲିସ ପ୍ରଶାସନଙ୍କ ସବୁ ତତ୍ପର ବର୍ତ୍ତମାନ ଦେଖାଗଲାଣି, ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି ଏବଂ ନିଜେ ପୁରୀ ଏସ୍ପି, ପୁରୀ ଜିଲ୍ଲାପାଳ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିରର ନୀତି ପ୍ରଶାସକ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି। ଏବଂ ସବୁରି କହିପାରିବା ସମସ୍ତଙ୍କର ଗୋଟେ ଆନନ୍ଦ ଉଲ୍ଲାସର କଥା, ଯେହେତୁ ତିନି ରଥ ବର୍ତ୍ତମାନ ରଥକଳରୁ ସିଂହଦ୍ୱାର ଅଭିମୁଖେ ଗଢ଼ିବ। ମୋଟାମୋଟି ଚିହ୍ନ ଇଏ ହେଉଛି ତାର ପ୍ରସ୍ତୁତି। ଏବଂ ଆସନ୍ତାକାଲି ଯେହେତୁ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା, ନବଦିନାତ୍ମକ ଯାତ୍ରାରେ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ବିଜେ କରିବେ। କିନ୍ତୁ ଏହା ପୂର୍ବରୁ ଆଜି ଯେତେବେଳେ ରଥର ଆଜ୍ଞାମାଳ ଆସି ବିଜେ ହୋଇଥିଲା, ଏବଂ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଗଢ଼ିବା। ଆମ ସହିତ ଜନାର୍ଦ୍ଦନ ପାଟ୍ୟଶ୍ରୀ ମହାପାତ୍ର ଅଛନ୍ତି, ଆଲୋଚନା କରିବା ଛତିଶାଞ୍ଚଳ ମହାନାୟକ। ଆଜ୍ଞା, ସବୁ ନୀତିକାନ୍ତି ଆଜି ସରଳ ହୋଇଛି, ଆଜ୍ଞାମାଳ ମଧ୍ୟ ସରଳ ଆସିଛି, ରଥ ଟଣା ମଧ୍ୟ ସରଳ ହେଉଛି। ଜଗନ୍ନାଥଙ୍କ ଅଶେଷ ଆଶୀର୍ବାଦ, ଆଉ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ହିଁ ପତ୍ରଟିଏ ବି ହେଲେନି। ଆଜି ସକାଳୁ ସକାଳୁ ହେଉଛି ଆମର ମାନ୍ୟବର କଲେକ୍ଟର ସାର୍ ଏବଂ ସମସ୍ତ ସେବାୟତଙ୍କ ଭିତରେ ଉତ୍ତମ ସମନ୍ୱୟ ରହି ଅତି ଶୃଙ୍ଖଳିତ ଭାବେ ହେଉଛି ଏବଂ ସଠିକ୍ ସମୟରେ ହୋଇପାରିଛି। ଆଉ ସେଠୁ ତାପରେ ମହାପ୍ରଭୁଙ୍କ ସକାଳ ରୂପ ପରେ ଆଜ୍ଞାମାଳ ବିଜେ ହୋଇ ବର୍ତ୍ତମାନ ମହାପ୍ରଭୁଙ୍କର ରଥ ହେଉଛି ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରୁଛି। ଆଉ ମହାପ୍ରଭୁ ଦୀର୍ଘ 2 ବର୍ଷ ପରେ ପ୍ରତୀକ୍ଷା ପରେ ଭକ୍ତମାନଙ୍କୁ ରଥଯାତ୍ରାରେ ସାହି କରୁଛନ୍ତି। ଆଉ ମହାପ୍ରଭୁ ଜଗତର ମଙ୍ଗଳ କରନ୍ତୁ, ସାରା ସଂସାରରୁ କରୋନା ମୁକ୍ତ ହେଉ, ଏହା ହିଁ ପ୍ରଭୁ। ଚିନ୍ମୟ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲଗାତାର 2 ବର୍ଷ ଭକ୍ତମାନେ ମହାପ୍ରଭୁଙ୍କର ରଥ ଖଳାରୁ ସିଂହଦ୍ୱାର ନିକଟକୁ ରଥ ଗଢ଼ିବାର ଦୃଶ୍ୟ ଦେଖିପାରିନଥିଲେ, କାରଣ ଲଗାତାର 2 ବର୍ଷ କରୋନା କଟକଣା ମଧ୍ୟରେ ଏହା ସବୁକିଛି ଚାଲିଥିଲା। କିନ୍ତୁ ଆଜି ସମ୍ପୂର୍ଣ୍ଣ ଭକ୍ତମୟ ପରିବେଶ, ପୁରାପୁରି ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ, ଆପଣ ଦେଖୁଛନ୍ତି ଭକ୍ତ ଯୁକ୍ତ ରଥଯାତ୍ରା ତ ନିଶ୍ଚିତ ଭାବରେ ହେବ, କିନ୍ତୁ ବର୍ତ୍ତମାନର ସେ ଦୃଶ୍ୟକୁ ଭକ୍ତ ଶ୍ରଦ୍ଧାଳୁ ଅନୁଭବ କରିବେ। ଭକ୍ତ ଶ୍ରଦ୍ଧାଳୁମାନେ ସେ ରଥ ଗଢ଼ିବାର ଦୃଶ୍ୟକୁ ଦେଖିବେ, ଘର ଘର ନାଦରେ ରଥ ଗଢ଼ିବ। ଏବଂ କହିପାରିବା ଯେହେତୁ ଗୁରୁତ୍ୱପୂର୍ଣ୍ଣ କଥା ଛତିଶାଞ୍ଚଳର ମହାନାୟକ ଯାହା ଆମକୁ ଏଇନେ କହିଲେ, ଉତ୍ତମ ସମନ୍ୱୟ ନିଶ୍ଚିତ ଭାବରେ ଗୋଟେ ଦରକାର ଥିଲା ଏବଂ ଉତ୍ତମ ସମନ୍ୱୟ ହିଁ ରହିଛି, ଯାହାଫଳରେ କି ଆଜି ମହାପ୍ରଭୁଙ୍କର ତମାମ ନୀତିକାନ୍ତି ସରଳ ହୋଇଛି ଏବଂ ରଥକୁ ଆଜ୍ଞାମାଳ ଆସିଛି, ସକାଳ ଧୂପ ପରେ ଆସିଛି, ନିର୍ଦ୍ଦିଷ୍ଟ ସମୟରେ ଆସିଛି, ନିର୍ଦ୍ଧାରିତ ସମୟରେ ଆସିଛି। ମୋଟାମୋଟି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଆଜି ଏହି ଦୃଶ୍ୟ ଦେଖିବେ, କାରଣ ଆପଣ ଦେଖୁଛନ୍ତି ପୁରାପୁରି କଡ଼ନ କରାଯାଇଛି, ରଥ ଚାରିପଟେ ପୁରା ସୁରକ୍ଷା ବଳୟ ଦିଆଯାଇଛି ଏବଂ ତମାମ ପୋଲିସ ଅଧିକାରୀମାନେ ତିନି ରଥକୁ ସୁରକ୍ଷା ଦେଉଛନ୍ତି। କୌଣସି ଭକ୍ତ ଶ୍ରଦ୍ଧାଳୁ ଯେଭଳି ଭାବରେ ସେ ଯେଉଁ ଇନର କଡ଼ନଟି ଦିଆଯାଇଛି, ରଥ ଦୌଡ଼ିଟି ଲଗାଯାଇଛି, ସେ ରଥ ଦୌଡ଼ି ଭିତରକୁ କିଭଳି ଭାବେ ଭକ୍ତ ଶ୍ରଦ୍ଧାଳୁ ଆସିପାରିବେ ନାହିଁ। ଆଜ୍ଞା, 2 ବର୍ଷ ପରେ ଆପଣ ଆଜି ଆସିଛନ୍ତି, ଆଜି ଦେଖିବେ ରଥ ଗଢ଼ିବାର ରଥଖଳାକୁ, ରଥଖଳାରୁ ସିଂହଦ୍ୱାରକୁ ରଥ ଗଢ଼ିବ। ଜୟ ଜଗନ୍ନାଥ। 2 ବର୍ଷ ପରେ ବହୁତ ଲୋକଙ୍କର ଯେଉଁ ଉତ୍କଣ୍ଠା ଥିଲା ରଥ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଥିପାଇଁ ଆଜି ସମସ୍ତଙ୍କ ମନରେ ଉଦ୍ବେଗ, ଆଉ
ठाकुर को दर्शन करी बहुत लोग कृतार्थ मन कर दर्शन देखे देखु आप आखि हाँ सी महाप्रभु बहुत बहुत करुणा दुई वर्ष पर ठाकुर दर्शन है निजुक बहुत सौभाग्य मन कर गोटे बड़ कथा हूँ गत काली नवजौवन बेस में महाप्रभु दर्शन देते पर्याय पर्यायक्रमे राति साढ़े बारटा पर्यटन भक्त श्रद्धालु मैंने चर्मचक्षुर अणसर पिंडी में चतुर्दशी दर्शन करते कि आज उभा यात्रा जेहेतु रही आज भक्त श्रद्धालु मैंने महाप्रभु को पर्याय पर्यायक्रमे दर्शन कर संध्या पांचटा पर्यटन ये दर्शन व्यवस्था बलवत्तर रु ता पूर्व पूरा दृश्य देखा चाहिए तीन रथ संपूर्ण प्रस्तुत गत काली रथ उपरको दरजी कोठ सुहासिया सेवायत मैंने कना पक अत्यंत शोभावर्धन करथ जी रथ चक सब प्रस्तुत सरी आसंता कालीर अपेक्षा जे घोष यात्रा को वर्तमान समस्त भक्त श्रद्धालु माने उत्कंठार सह अपेक्षा करिसेंती दीर्घ दुई वर्ष पर बड़दाण्ड में रथ टाणी नंदी घोष दौड़ी को सेमाने छुईबे टिके अटकाइबी वर्तमान आम सहित कालुचरण जोड़ी होती श्री गुंडीचा मंदिर निकट रु तबे कालुचरण वर्तमान गुंडीचा मंदिर रे केमती परिवेश रही कौन प्रस्तुति करा जाइछि कारण प्रभु गतका आसंता काली से श्री गुंडीचा मंदिर अभिमुखे बाहर निश्चित भाव चिन्मय सत जमी गुंडीचा मंदिर अपेक्षा करता जन्मवेदी सत जमी अपेक्षा कर महाप्रभु आगमन को जो भाव में श्रीमंदिर ठारे गोटे नीति चलती किंतु एपटे श्रीगुंडीचा मंदिर में आउ गोटे निरा परंपरा चली कारण वर्ष तमाम श्रीगुंडीचा मंदिर बंद पड़ था गोटे विश्वास रही श्रीगुंडीचा मंदिर भितर चंडी चामुंडा रही थी पारती ए साधु संथ एवं गौड़ीय संप्रदाय लोक मैंने आज श्रीगुंडीचा मंदिर भितर पहुँची माठिया हाथ में झाड़ू धरी पहुँचती मंदिर भितर को सफा करने माठिया भांगुंती ये गोटे निरा परंपरा आपत देखुबे श्रीगुंडीचा मंदिर पूरा सत जमी लोकारण्य हो पड़ी एवं जो श्रद्धालु मान रही साधु संत मान रही गौड़ीय संप्रदाय लोक मान रही समस्त हाथ में माठिया एवं गोटे गोटे झाड़ू रही समस्ते श्रीगुंडीचा को मंदिर भितर कोना के शुद्ध कर देखुबे प्रत्येक जो मान व्यक्ति आसुंच गौड़ीय संप्रदायर व्यक्ति मान हूँ कि साधु संत मान हूँ समुद्र हाथ में गोटे गोटे माठिया आउ गोटे गोटे खड़िका झाड़ू तो केउटना केउठी ये गोटे निरा परंपरा श्रीक्षेत्र आज जेहेतु श्रीक्षेत्र केउटना केउठी गोटे चौचंचल हो जाए सबुठ केवल जय जगन्नाथ ध्वनि प्रकम्पित होती श्रीक्षेत्र गोटे पटे आज्ञामाला आसिक रथ में विजय करागला एवं रथ मध्य केउटना केउठी श्रीमंदिर सम्मुखें तीन रथ दंडायमान हेब एपटे किंतु श्रीगुंडीचा मंदिर पूरा प्रस्तुत हो रही सत जमी अपेक्षा कर महाप्रभु आगमन को एवं जन्मवेदी आसंता काली जन्मवेदी यही भाव में भक्तों भिड़ जमी वर्ष तमाम श्रीमंदिर जग श्रीगुंडीचा मंदिर बंद पड़ था किंतु आज जेहेतु भितर शोध करूण पा पकिया दिजिव झाड़ू मरिकी सफा कर हाँ भंगा जीव चंडी चामुंडा मानक केमी भाव बाहर करे गोटे निरा परंपरा रही था यह संपादन करोटे पटे मंदिर दृश्य देखने कि लोकारण्य होती अंपटे देखुबे जो माठिया व्यवसायी मान रही बिल्कुल कालुचरण पूरा श्रीक्षेत्र चलचंचल श्रीगुंडीचा मंदिर कथा कहतु बड़ दांड सबुठ वर्तमान भक्तों गहली समस्त अपेक्षा भगवान आसबे वर्षक थे रथ जात्रारे से बुली बुली भक्तों पाख को आसबे भक्त मैंने अपेक्षा करतार दुई वर्ष पर पुणी थे ये सुजोग पाँच भक्त श्रद्धा बहुत बहुत धन्यवाद कालुचरण आलोक आपणकर तमाम आलोचना और चित्रपाई।